ପ୍ରତ୍ୟେକ ଦିନ ସକାଳୁ କିଛି ସମୟ ଯୋଗ କରିବା ଅଭ୍ୟାସ ରଖିବା ଉଚିତ। ଏହାଦ୍ୱାରା ମନ ସ୍ଥିର ରହିଥାଏ, ମାନସିକ ଅବସାଦ ଦୂର ହୋଇଥାଏ, ଶାରୀରିକ ଦକ୍ଷତା ବୃଦ୍ଧି ପାଇଥାଏ ଏବଂ ଶରୀର ନିରୋଗ ରହିଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି 2 ଗ୍ଲାସ୍ ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଅନ୍ତରର ଶକ୍ତି ବିକଶିତ ହୋଇଥାଏ। ସକାଳୁ ଉଠି ପ୍ରଥମେ 5 ଜଣ ନାରୀଙ୍କ ନାମ ନେବା ଉଚିତ। ସେମାନେ ହେଲେ ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ, ତାରା ଏବଂ ଅହଲ୍ୟା। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ନିଜର 2 ହାତର ପାପୁଲିକୁ ଦେଖିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ଆସିଥାଏ। ସକାଳୁ ଉଠିବା ପରେ ପ୍ରଥମେ ତଳେ ହାତ ରଖି ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଧରିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ। ଅନ୍ୟମାନଙ୍କ ସହିତ କଥା ହେବା ସମୟରେ ଶରୀରକୁ ସିଧା ରଖି କଥା ହେବା ଉଚିତ। ଏହାଦ୍ୱାରା କଥାବାର୍ତ୍ତାର ଭଲ ପ୍ରଭାବ ପଡ଼ିଥାଏ। ସକାଳୁ ଉଠି ଗାଈକୁ ରୁଟି ଖାଇବାକୁ ଦେବା ଉଚିତ ଏବଂ ପକ୍ଷୀମାନଙ୍କ ପାଇଁ ପାଣି ରଖିବା ଉଚିତ। ଏହାଦ୍ୱାରା ଶତ୍ରୁଙ୍କର ନାଶ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହୋଇଥାଏ। ଭଲ ସଂସ୍କାର ଥିବା ବ୍ୟକ୍ତିଙ୍କ ସହିତ ମିଶିବା ଉଚିତ। ଏହାଦ୍ୱାରା ଭଲ ସଙ୍ଗତି ସ୍ଥାପନ ହୋଇଥାଏ। ଯେଉଁମାନଙ୍କୁ ଅନ୍ୟମାନଙ୍କ ଉପରେ ଈର୍ଷା କରିବାର ଖରାପ ଗୁଣ ରହିନଥାଏ ସେହି ବ୍ୟକ୍ତିମାନେ ସହଜରେ ନିଜ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଯେଉଁମାନେ ପ୍ରତିଦିନ କାର୍ଯ୍ୟ କରିବା ପୂର୍ବରୁ ତାଲିକା ପ୍ରସ୍ତୁତ କରି ରଖିଥାନ୍ତି ସେମାନେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିଥାନ୍ତି। ନିଜ ଶରୀରକୁ ଯେଉଁମାନେ ସୁସ୍ଥ ରଖିବାର ଅଭ୍ୟାସ ରଖିଥାନ୍ତି ସେହି ବ୍ୟକ୍ତିମାନଙ୍କର ମସ୍ତିଷ୍କ ଭଲ ଭାବରେ କାର୍ଯ୍ୟ କରିଥାଏ ଏବଂ ସେମାନେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ଯେଉଁମାନେ ନିଜର ଦୃଷ୍ଟିକୋଣ ସର୍ବଦା ଆଶାବାଦୀ ରଖିଥାନ୍ତି ସେହି ବ୍ୟକ୍ତିମାନେ କେବେ ବି ଜୀବନରେ ନିରାଶ ହୁଅନ୍ତି ନାହିଁ ଏବଂ ସମସ୍ତ ସଫଳତା ହାସଲ କରିଥାନ୍ତି। କୌଣସି ବଡ଼ ଏବଂ କଠିନ କାର୍ଯ୍ୟ କରିବା ପୂର୍ବରୁ ଛୋଟ ଛୋଟ କାର୍ଯ୍ୟ କରି ଗତି କରିବା ଉଚିତ। ସର୍ବଦା କୌଣସି କାର୍ଯ୍ୟ କରିବା ପୂର୍ବରୁ ମନରେ ଦୃଢ଼ତା ରଖିବା ଆବଶ୍ୟକ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସହଜ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କୁ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ରହିଥାଏ ସେହି ବ୍ୟକ୍ତି ସବୁ ପ୍ରକାରର କାର୍ଯ୍ୟ ସହଜରେ କରିଥାଏ। ସବୁବେଳେ ପ୍ରେରଣାଦାୟକ ପୁସ୍ତକ ପଢ଼ିବା ଉଚିତ କିମ୍ବା ପ୍ରେରଣା ଦେଉଥିବା ବ୍ୟକ୍ତିଙ୍କ ସହିତ ମିଶିବା ଉଚିତ। ଏହାଦ୍ୱାରା କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ। ସର୍ବଦା ନିଜର ଭୁଲକୁ ସ୍ୱୀକାର କରିବାର ଅଭ୍ୟାସ ରଖିଥିବା ଉଚିତ। ଏହାଦ୍ୱାରା ସଫଳତାର ରାସ୍ତା ସୁଗମ ହୋଇଥାଏ। ମଣିଷ ଶରୀରରେ 70% ଜଳ ରହିଥାଏ, ତେଣୁ ପ୍ରତିଦିନ ପ୍ରଚୁର ପରିମାଣରେ ଜଳ ପିଇବା ଆବଶ୍ୟକ ଅଟେ। ଏହାଦ୍ୱାରା ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ସବୁବେଳେ ଖାଦ୍ୟରେ ସବୁଜ ପନିପରିବା ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ମିଳିଥାଏ ଏବଂ ଶରୀର ସତେଜ ଏବଂ ସୁସ୍ଥ ରହିଥାଏ। ଯେଉଁ ବ୍ୟକ୍ତି ଆତ୍ମନିର୍ଭରଶୀଳ ରହିଥାଏ ଏବଂ ଯେଉଁ ବ୍ୟକ୍ତିଙ୍କୁ କେବେ ବି ପରୋପକାରର ଆବଶ୍ୟକ ନଥାଏ ସେହି ବ୍ୟକ୍ତି ହିଁ ଜୀବନରେ ସଫଳତାର ସିଢ଼ି ଚଢ଼ିପାରିଥାଏ। ଏହି ଥିଲା ଆଜିର 20ଟି ଅନୁଚିନ୍ତା। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।